ଜୁହାର, ଆମର ଭାଷାଥି ଆଜିର ଖବରକେ ଆପଣଙ୍କୁ ସ୍ୱାଗତ। ଆଜ 13 ଅକ୍ଟୋବର 2024। ଆସୁନ୍ ଶୁନମା ଆଜିର ଖବର। ଆଦ୍ୟାଶକ୍ତି ଜଗଦ୍ଦାତ୍ରୀ ଜଗଜ୍ଜନନୀ ମା ଦୁର୍ଗାଙ୍କର ଆଜ ପୂଜା ମଣ୍ଡପମାନକେ ଦଶମୀ ପୂଜା କରାଯାଉଛି। ବିଜୟା ଦଶମୀ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶର ଲୋକକୁ ଶୁଭେଚ୍ଛା ଜଣାଇଛନ୍। ଇ ପର୍ବ ଅନ୍ୟାୟ ଉପରେ ନ୍ୟାୟର ବିଜୟ ଏ। ଏଇଟା ସତ୍ୟ ଆର୍ ନୈତିକ ମୂଲ୍ୟବୋଧର ପ୍ରତୀକ ବହନ କରୁଛି ବୋଲି ରାଷ୍ଟ୍ରପତି କହିଛନ୍। ସେନ୍ତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ବିଜୟା ଦଶମୀର ଶୁଭେଚ୍ଛା ଜଣାଇଛନ୍। ମା ଦୁର୍ଗା ଆର୍ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦନୁ ସମସ୍ତେ ଜୀବନର ଫି କ୍ଷେତ୍ରନ ବିଜୟ ଲାଭ କରିବେ ବୋଲି ପ୍ରଧାନମନ୍ତ୍ରୀ କାମନା କରିଛନ୍। ଜଗତଜନନୀ ମା ଦୁର୍ଗାଙ୍କର ଆଗମନଥି ଗାଁନୁ ସହର ଉତ୍ସବ ମୁଖର ହେଇছে। ଘଣ୍ଟ, ଘଣ୍ଟା, ଶଙ୍ଖ ଧ୍ୱନିଥି ପୂଜା ମଣ୍ଡପ ପ୍ରକମ୍ପିତ ହେଇছে। ଶକ୍ତିପୀଠ ମାନକେ ଦଶମୀ ପୂଜା ଗଲାକେଲ ଜାକଜମକଥି ହେଇଯାଇଛି। ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ, ପାଟନେଶ୍ୱରୀ, ବାଟମଙ୍ଗଳାଙ୍କର ସହିତ ବାକି ଦେବପୀଠମାନକେ ଜଗତଜନନୀଙ୍କର ଦର୍ଶନ ଲାଗି ଭକ୍ତମାନଙ୍କର ବନ୍ୟା ଭିଡ଼ ହେଇଥିଲା। ସମ୍ବଲପୁର ଜିଲ୍ଲାର ଚିପଲିମାର ଘଣ୍ଟେଶ୍ୱରୀ ପୀଠନ ଜଗଦାତ୍ରୀ ଦେବୀଙ୍କର ପୂଜା କରାଯାଇଥିବାର ବେଲେ ଦଶମୀ ତିଥିନ ଅପରାଜିତାଙ୍କୁ ଆବାହନ କରାଯାଇଛି। ଇନ ହୋମ ଯଜ୍ଞ ଆର୍ ଆଳତି ଦେଖବାର୍ ଲାଗି ଭକ୍ତମାନଙ୍କର ସମାଗମ ହେଇଥିଲା। ସମ୍ବଲପୁର ମହାନଗର ନିଗମ ଇଲାକା ସହିତ ଜିଲ୍ଲାର ବାକି ସହର ଆର୍ ଗାଁ ମାନକେ ଜାକଜମକଥି ଦୁର୍ଗା ପୂଜା ହେଇଛେ। ମହାନଗର ନିଗମ ଇଲାକା ଥି 64ଟା ଜାଗା ସହିତ ଜିଲ୍ଲାନ 100ନୁ ଏତକା ମଣ୍ଡପ ଥି ଦେବୀଙ୍କର ପ୍ରତିମା ପୂଜା ଚାଲିଛେ। ଉଚ୍ଚା ଦରଜାର ତୋରଣ ସାଙ୍ଗେ ମଣ୍ଡପ ଆର୍ ଆଖର ପାଖର ଇଲାକା ରଙ୍ଗୀନ ଉକିଆଥି ଝଲସୁଛେ। ସୁବର୍ଣ୍ଣପୁରର ଇଷ୍ଟଦେବୀ ରାଜରାଜେଶ୍ୱରୀ ପଦ୍ମବେଶତୀ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍। ଇ ଅବସରରେ ଦେବୀଙ୍କୁ 16,008 ପଦ୍ମଫୁଲ ଲାଗି କରାଯାଇଥିଲା। ଅଟାଭାଡ଼ି ରାମ ମନ୍ଦିରନୁ ଭକ୍ତମାନେ ଚଙ୍ଗରାମାନକେ ଗୋଟେ ଶୋଭାଯାତ୍ରା ଥି ପଦ୍ମଫୁଲ ଆନିଥିଲେ। ଜିଲ୍ଲାର ଶକ୍ତିପୀଠମାନକେ ଷୋହଳ ପୂଜା ଚାଲିଥିବାର ବେଲେ ଶତାଧିକ ପୂଜା ମଣ୍ଡପନ ସାର୍ବଜନୀନ ଦୁର୍ଗା ପୂଜା ପାରମ୍ପରିକ ରୀତିନୀତି କରାଯାଉଛି। ଉଚ୍ଚା ତୋରଣ ସହିତ ରଙ୍ଗୀନ ଆଲୋକମାଲାଥି ମନ୍ଦିର ଆର୍ ମଣ୍ଡପମାନଙ୍କୁ ସଜାଯାଇଛି। ବୌଦ୍ଧ ଜିଲ୍ଲାନ ମଣ୍ଡପମାନକେ ମହାନବମୀ ପୂଜା ହେଇଯାଇଥିବାର ବେଲେ ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କର ପୀଠନୁ ଦଶହରା ପୂଜା ହେଉଛି। ଜିଲ୍ଲାର ଘଣ୍ଟାପଡ଼ାନ ପ୍ରସିଦ୍ଧ ସମଲେଶ୍ୱରୀ ଯାତ୍ରାଥି ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର ଆର୍ କନ୍ଧମାଳ ଜିଲ୍ଲାର ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା। ନୂଆପଡ଼ା ଜିଲ୍ଲାର ଗାଁନୁ ସହର ସବୁଆଡ଼େ ବିଜୟା ଦଶମୀ ପାଳନ କରାଯାଇଛି। ଭକ୍ତମାନେ ମାଙ୍କର ଆଶିଷ ନେବାର ଲାଗି ପୂଜା ମଣ୍ଡପମାନକେ ସମବେତ ହେଇଥିଲେ। ଜିଲ୍ଲାନ 30ଟା ଜାଗାନ 9 ଦିନିଆ ପୂଜାର ଲାଗି ଭକ୍ତମାନଙ୍କର ଜବର ଭିଡ଼ ଦେଖବାର୍କେ ମିଳିଥିଲା। ଖଡ଼ିଆଲର ରାଜାପଡ଼ା ଆର୍ ପଟ୍ଟନାୟକପଡ଼ା ମଣ୍ଡପନ ଜଗଜନନୀ ମା ଦୁର୍ଗାଙ୍କର ଅପରାଜିତା ପୂଜାଥି ରୂପା ଆର୍ ସୁନାର ଆଭୂଷଣ ପରିଧାନ କରିଛନ୍। ବରଗଡ଼ ହାଟପଦା ଦୁର୍ଗା ପୂଜା କମିଟି ତରଫୁ 76 ନମ୍ବର ଦୁର୍ଗା ପୂଜା ପାଳନ ଅବସରରେ ରାବଣ ପୋଡ଼ି ହେଇଯାଇଛି। ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଇ ସମାରୋହଥି ଯୋଗ ଦେଇଥିଲେ। ରାମ ରାବଣ ଯୁଦ୍ଧ ଉତାରୁ ରାବଣର ପୁତଲାକେ ପୋଡ଼ା ଯାଇଥିଲା। ସମ୍ବଲପୁରନ ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କର ରଣଜିତା ଉତ୍ସବ ହେଇଥିବାର ବେଲେ ଅଇଁଠାପାଲି ପିଏଚ୍ଡି ପଡ଼ିଆନ ହେଇଥିବାର ରାବଣପୋଡ଼ି ଉତ୍ସବ ଥି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହେଇଥିଲେ। ଅତାବିରା ଦୁର୍ଗା ପୂଜା ଅବସରରେ 3 ଦିନ ଧରିକରି ଚାଲିଥିବାର ତିହାର ଲୋକ ମହୋତ୍ସବ ଗଲାକାଲ ଉଦଯାପିତ ହେଇଯାଇଛି। ବିଧାୟକ ନିହାର ମହାନନ୍ଦଙ୍କର ଅଧ୍ୟକ୍ଷତାଥି ହେଇଥିବାର ଉଦଯାପନୀ ସମାରୋହଥି ରାଜସ୍ୱ ଆର୍ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ବିଶିଷ୍ଟ କ୍ରୀଡ଼ାବିତ୍ ପ୍ରମୋଦ ଭଗତ ଆର୍ ବରିଷ୍ଠ ବିଜେପି ନେତା ସୁରେଶ୍ୱର ଶତପଥୀ ଯୋଗ ଦେଇଥିଲେ। ଇ ଅବସରରେ ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀ ହୋତାଙ୍କୁ ଶାନ୍ତନୁ ବିଶ୍ୱାଳ ସ୍ମୃତି ସମ୍ମାନ, ପୁଷ୍ପାଞ୍ଜଳି ବେହେରାଙ୍କୁ ସ୍ୱର୍ଗତ ରାଜେନ୍ଦ୍ର ସାହୁ ସ୍ମୃତି ସମ୍ମାନ ଆର୍ ମେଟ୍ରିକ୍ ପରୀକ୍ଷାଥି ଟପର ହୋଇଥିବାର ଅତାବିରା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଆର୍ ଗବେଷଣା କେନ୍ଦ୍ରର ଛାତ୍ର ଦେବାହାଲର ଶୁଭଙ୍କର ସାହୁଙ୍କୁ ରାମ ଲକ୍ଷ୍ମଣ ଦାସ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ଭବାନୀପାଟଣା, କନ୍ଦାଗାଡ଼ ଆର୍ ସମ୍ବଲପୁରର କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସୋହେଲାର ଦୁର୍ଗାପୂଜା ଅବସରରେ ଆଜ ପ୍ରସିଦ୍ଧ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହେବା। ସୋହେଲା ଖେଲପଡ଼ିଆନ ରାବଣର ପୁତଲା ତିଆରି ଆର୍ ଫଟକା ଖଞ୍ଜା କାମ ଚାଲିছে। ସେନ୍ତା ରାମ ରାବଣର ଯୁଦ୍ଧ ଆର୍ ରାବଣର ମୃତ୍ୟୁ ସହିତ ରାମଲୀଲା ମହୋତ୍ସବ ଉଦଯାପିତ ହେବା। ଝାରସୁଗୁଡ଼ାର ସାର୍ବଜନୀନ ଦୁର୍ଗାପୂଜା ମଣ୍ଡପମାନଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁଲବାର ସହିତ ଦେବୀଙ୍କର ଦର୍ଶନ କରିଛନ୍। ଯନ୍ତ୍ର, ମନ୍ତ୍ର, ତନ୍ତ୍ର ଉପରେ ଆଧାରିତ ସୁବର୍ଣ୍ଣପୁରର ପ୍ରସିଦ୍ଧ ମହାବଲୀ ଯାତ୍ରା ମହାସମାରୋହଟି ଅନୁଷ୍ଠିତ ହେଇছে। ଖମ୍ବେଶ୍ୱରୀ ମନ୍ଦିର ଆଗାଡ଼େ କଲାଧୋପ ଛତ୍ରଧାରୀ ଚେପ୍ଟା ଢୋଲ ଉପରେ ନୃତ୍ୟରତା ମହାବଲୀଙ୍କୁ ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନ କରିଥିଲେ। ଭୁବନେଶ୍ୱରୀ ଯନ୍ତ୍ରନୁ ବରୁଆ ରୂପୀ ମହାବଲୀ ମାଲେଶ୍ରୀ ଗୀତର ବୋଲ ଆର୍ ସୁଲହ ଭରଣୀ ବଜାର ତାଲଥି ନାଚି ନାଚି ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥିଲେ। ଜୈବିକ ଖାଦ୍ୟ ଆର୍ ଦେଶୀ ଚାଷର ପ୍ରଚାର ପ୍ରସାର ଲାଗି ବରଗଡ଼ ଜିଲ୍ଲା ପାଇକମାଲର ନରସିଂହନାଥ ଠାନେ ଆଇବା 15 ଆର୍ 16 ତାରିଖ 2 ଦିନ ଧରିକିରି ବିଶ୍ୱ ଖାଦ୍ୟ ଦିବସ ପାଳନ କରାଯିବା। ଇ ଅବସରେ ଅହିଂସା କ୍ଲବ ତରଫୁ ଦେଶୀ ବିହନ ପ୍ରଦର୍ଶନୀ, ଦେଶୀ ଖାଇବାର ଦରବର ପ୍ରଦର୍ଶନୀ ସାଙ୍ଗେ ଆଲୋଚନା ଚକ୍ର ଆଉ ପାରମ୍ପରିକ ନାଚ ଗାନର ଆୟୋଜନ କରାଯାଇଛି। ବିଷମୁକ୍ତ ଖାଦ୍ୟ ଆର୍ ଋଣମୁକ୍ତ ଚାଷକେ ତହକାବାର ଲାଗି ଗଲା କେତେ ବଛର ହେବା ଅହିଂସା କ୍ଲବର ଉଦ୍ୟମ ଥି ବିଶ୍ୱ ଖାଦ୍ୟ ଦିବସ ପାଳନ କରାଯାଉଛି। ଇ ଉତ୍ସବ ଥି ଇଥର ରାଜ ଆର୍ ରାଜ୍ୟ ବାହାରର ଦେଶୀ ଚାଷୀ, ଗବେଷକ, ବିହନ ସଂରକ୍ଷକ ଆର୍ କୃଷି ବୈଜ୍ଞାନିକ ଯୋଗ ଦେବେ ବୋଲି ଅହିଂସା କ୍ଲବର ସମ୍ପାଦକ ଶିବପ୍ରସାଦ ସାହୁ ସୂଚନା ଦେଇଛନ୍। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା ଥି ଆବେଦନ ପ୍ରକ୍ରିୟା ମୂଲ ହେଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଇ ମାସର 25 ତାରିଖ ତକ୍ ପୋର୍ଟାଲ ଜରିଏ ଆବେଦନ କରିପାରିବେ। ଇ ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମର ସମୟ 12 ମାସ ଧାର୍ଯ୍ୟ କରାଯାଇଛି। 21ନୁ 24 ବଛର ବୟସ ବର୍ଗର 1 କୋଟି ପ୍ରାର୍ଥୀଙ୍କୁ 5 ବରଷ ଭିତରେ ଇଣ୍ଟର୍ନସିପ୍ ଯୋଗାଇ ଦେବାର୍କେ ସରକାର ଲକ୍ଷ୍ୟ ରଖିଛନ୍। ଇ ଯୋଜନା ଅଧୀନ ଥି ପ୍ରାର୍ଥୀମାନଙ୍କୁ ମାସକ 5000 ଟଙ୍କାର ଆର୍ଥିକ ସାହାଯ୍ୟ ଦିଆଯିବା। ସମ୍ବଲପୁର ବଡ଼ବଜାରର ସଡ଼କ ଘାଟନ ମହାନଦୀ ଥି ବୁଡ଼ିକରି ନିଖୋଜ ଥିବା 2 ଜଣ ପିଲାଙ୍କର ମୃତଦେହ ଦମକଳ ବାହିନୀ ଉଦ୍ଧାର କରିଛନ୍। ଇନୁ ଜଣେଇ ଦିଆଯାଇପାରେ ଯେ ଖେତରାଜପୁର ତିୱାରୀ ଗଲି ଇଲାକାର 3 ଜଣ ସ୍କୁଲ ଛୁଆ ନଦୀ ଆଡ଼କେ ବୁଲି ଆସିଥିବାର ବେଲେ ଇ ଦୁହି ଛୁଆ ଗାଧବାର୍ ଲାଗି ପ୍ୟାନ୍କେ ଉତରିଥିଲେ। ପୁଲିସ ଇ ଘଟଣା ବାବଦେ ଅତକା ଅନୁସନ୍ଧାନ ଚଲେଇଛନ୍। ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ମୁକୁନ୍ଦି ପଡ଼ିଆଠାନେ ଚାଲିଥିବାର ଜୟଦୁର୍ଗା ଫୁଟବଲ ଟୁର୍ଣ୍ଣାମେଣ୍ଟ ଥି ସିଙ୍କଲପୋଷି ମହାବୀର କ୍ଲବ ଚମ୍ପିଆନ ହେଇଥିବାର ବେଲେ ତୁରେଇକେଲା ନିକ୍ତିମାଲ ଟିମ୍ ରନର୍ସ ଅପ୍ ହେଇଛନ୍। ଟୁର୍ଣ୍ଣାମେଣ୍ଟ ଥି 16ଟା ଫୁଟବଲ ଦଲ ଭାଗ ନେଇଥିଲେ। ସେମିଫାଇନାଲ ଥି କୁଚିଣ୍ଡା ବିଏଫ୍ସି ନୁ ତୁରେଇ ନିକ୍ତିମାଲ ଆର୍ ଭାଲୁଭାଲ ଏଫ୍ସି ନୁ ସିଙ୍କଲପୋଷି ଟିମ୍ ଜିତିକରି ଫାଇନାଲ ଥି ପହଞ୍ଚିଥିଲେ। ରାଜ୍ୟ ଆଇବା 2 ଦିନ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫିରବା ବୋଲି ପାଣିପାଗ ବିଭାଗ ତରଫରୁ ଅନୁମାନ କରାଯାଇଛି। ଗଲା କିଛି ଦିନ ହେଲା ରାଜ୍ୟ ମୌସୁମୀ ଦୁର୍ବଳ ରହିବାର ସହିତ ବର୍ଷାର ମାତ୍ରା କମିছে। ସିଆଡ଼େ ଗଲା 2 ଦିନ ଧରିକରି ତାତି 2ନୁ 3 ଡିଗ୍ରୀ ସେଲସିୟସ୍ ବଢ଼ିছে। ଆଇବା 24 ଘଣ୍ଟା ଭିତରେ ଉତ୍ତର ଓଡ଼ିଶା ଆର୍ ଦକ୍ଷିଣ ଓଡ଼ିଶାର ଗୋଟେ ଦୁଇଟା ଜାଗାନ ବର୍ଷାର ଅନୁମାନ ଅଛି ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଆପଣମାନେ ସବୁଦିନ ଶୁଣୁଛନ୍ ଆମର ଭାଷାତି ରେଡ଼ିଓ ଖବର ସମ୍ବଲପୁରୀ ସମାଚାର। ସମ୍ବଲପୁରୀ ସମାଚାର ବାବଦେ ଆପଣଙ୍କର ମତାମତ ଦେବାର ସହିତ ଇ କାମକେ ଆଗକେ ଜାରି ରଖବାର ଲାଗି ତହକ ଆର୍ ସହଯୋଗ ଦେବାର୍କେ ଅନୁରୋଧ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରୁନ୍ ଆଉ ଫେସବୁକ୍ ପେଜ୍କେ ଫଲୋ କରୁନ୍। ଜୁହାର।